ମୋର 5 ବର୍ଷର ପରିଶ୍ରମ କେଇ 5 ମିନିଟ୍ ଥି ଖେଲ୍ କରିଦେଇଛେ। ମୌସମରେ ଅଛନ୍, ଯାହା ହେବା ଦେଖାଯିବ, କାଣା କରିପାରମା। ହ୍ୟାଲୋ ଫ୍ରେଣ୍ଡସ, ସାୟଦ କେହି ତ ଲାଇଭ ନାଇଁ ତ, ଫିର୍ ବି ଏବେ ସକାଳ ପୁଆ ପୁଆ ହେଲାନ, 4 ପ୍ଲସ୍ ହେଲାନ, 3:30 ବଜେ ତକ ସ୍କ୍ରିପ୍ଟ ଲେଖୁଥିଲି, ଅଚାନକ ନେଟ୍ଟା ଅନ୍ କଲି ଆଉ ମୋର ଚ୍ୟାନେଲ୍ ସର୍ଚ୍ଚ ମାରିଲି ତ ଦେଖିଲି ଯେ ମୋର ଚ୍ୟାନେଲ୍ ହି ଉଡ଼ି ଯାଇଛେ। ମୋର ମେଲ୍ ଆଇ ଡ଼ି ସାଇନ୍ ଇନ୍ କଲି ବେଲେ ଇର୍ ପାସୱାର୍ଡ଼ ଇଜ୍ ଚେଞ୍ଜ ବିଫୋର୍ 2 ଆୱାର୍ ଲେଖ୍ଲା। ମୋର ପାସୱାର୍ଡ଼ ଚେଞ୍ଜ କରିକିରି କେଉଁଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ କରିଦେଇଛି, ଯେନ୍ଟାକି ମୋର ଚ୍ୟାନେଲ୍ ଆଉ ଶୋ ନାଇଁ ହେବାର ୟୁଟ୍ୟୁବ୍ରେ, ମୋର ଚ୍ୟାନେଲ୍ର କୌଣସି ଭିଡ଼ିଓ ବି ଶୋ ନାଇଁ ହେବାର ୟୁଟ୍ୟୁବ୍ରେ। ସୋ ହ୍ୟାକ୍ ହେଇଯାଇଛି ଆଉ 2 ଘଣ୍ଟା ପୂର୍ବରୁ ପାସୱାର୍ଡ଼ ଚେଞ୍ଜ ହେଇଛି ସେଥିରେ। ଆଉ ମାନେ ଏତେ ଦିନର ପରିଶ୍ରମ, ମୋର 2015 ମସିହାରୁ ଖୋଲିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, 1,80,000+ ସବସ୍କ୍ରାଇବର୍ ଥିଲେ, ଆଉ ମୋର ଆଇଡ଼ି ହି ୟୁଟ୍ୟୁବ୍ ଚ୍ୟାନେଲ୍ ହି ହ୍ୟାକ୍ କରିଦେଇଛନ୍, ଭିଡ଼ିଓ ସବୁ ପ୍ରାଇଭେଟ୍ କରିଦେଇଛନ୍। ସୋ ମାନେ ମୋ ଚ୍ୟାନେଲ୍ ଆଉ ରିଟର୍ଣ୍ଣ ହେବା କି ନାଇଁ ଯେ ବି କିଏ ଜାନେ। ଏତେ ଦିନ ତକ ତାର ମାନେ ଚ୍ୟାନେଲ୍ରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି, ବାକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହି ଟୋଟାଲ ହ୍ୟାକ୍ କରିକିରି କିଏ 2 ଘଣ୍ଟା ପୂର୍ବରୁ ପାସୱାର୍ଡ଼ ଚେଞ୍ଜ କରିକିରି ଆଇଡ଼ିରେ ସବୁ ଭିଡ଼ିଓ ପ୍ରାଇଭେଟ୍ କରିକିରି, ଯେନ୍ ଭିଡ଼ିଓ ସର୍ଚ୍ଚ ମାରିଲେ କହୁଛି କମ୍ୟୁନିଟି ଗାଇଡ଼ଲାଇନ୍ସ ବାହାରେ କମ୍ୟୁନିଟି ଭାଇଲାନ୍ସ ହେଇଛି ବୋଲି, କିନ୍ତୁ 2 ଘଣ୍ଟା ପୂର୍ବରୁ ମୋର ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ହେଇଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ହ୍ୟାକ୍ କରିକିରି ମାନେ ପ୍ରାଇଭେଟ୍ କରି ଦିଆହେଇଛି, ଭିଡ଼ିଓ ସବୁ ଉଡ଼ି ଯାଇଛେ। ସବୁ କାଣା ହେବା ଯେ କିଏ ଜାନେ, ମୁଁ ତ ବୁଝି ନାଇଁ ପାର। ମୋତେ ମୁଇଁ ସ୍କ୍ରିପ୍ଟ ଲେଖୁଥିଲି 3:30 ବଜେ ତକ, ଆଜି ସକାଳେ ସୁଟିଂ ଥିଲା, ଆଉ କାଣା ହେବା ଯେ ମୁଁ କିଛି ବୁଝି ନାଇଁ ପାର। ବିକଜ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ମୋର ଏଡ଼େ ବଡ଼ ଫ୍ୟାମିଲି ହେଇଥିଲେ, ମୋତେ ଏତେ ଲୋକ ଭଲ ପାଇବାର ଦେଇଥିଲେ, ଆଉ ରାତି ରାତି ହ୍ୟାକ୍ କରିଦେଇକିରି ଚ୍ୟାନେଲ୍ ହି ଉଡ଼େଇ ଦେଲେ। 1,80,000 ସବସ୍କ୍ରାଇବର୍ ଥିଲେ, କାଣା ହେବା ଯେ ମୁଁ ତ ନିଜେ ବୁଝି ନାଇଁ ପାର। ବସ୍ ଭାବିଲି କି ଆପଣମାନଙ୍କୁ ଇନଫର୍ମେସନ୍ଟା ଦେଇଦେଇଥାନ୍ତି ବୋଲି। ସେ ଚ୍ୟାନେଲ୍ ସେ କାଁ ମୋଟିଭରେ ହ୍ୟାକ୍ କରିଛି ମୁଇଁ ନାଇଁ ଜାନି, ବାକି ଚ୍ୟାନେଲ୍ର ସବୁ ଭିଡ଼ିଓ ବି ଉଡ଼େଇ ଦେଇଛେ। ବୁଝି ନାଇଁ ପାର କାଣା ହେବା ଯେ ଏତେ ରାତି ମୁଇଁ ଷ୍ଟୁଡ଼ିଓରେ ଆସିକିରି ଚେକ୍ କରୁଛେଁ ସବୁ କିଛି। ମୁଁ ତ ନିଜେ ବୁଝି ନାଇଁ ପାର୍ବାର କି କାଣା କର୍ମି ମୁଇଁ, ମୋର ଚ୍ୟାନେଲ୍ ଉଡ଼େଇ ଦେଇକିରି କାହାକେ କାଣା ପ୍ରଫିଟ୍ ମିଳିବା ମୁଇଁ ନାଇଁ ଜାନି। ଚ୍ୟାନେଲ୍ର ନାଁ ଚେଞ୍ଜ କରିଦେଇକିରି ଲୋଗୋ ବି ଚେଞ୍ଜ କରିଦେଲା ନା, ବାକି ଯିଏ ବି ହ୍ୟାକ୍ କରିଛେ କାଣା ମୋଟିଭରେ ହ୍ୟାକ୍ କରିଛେ ମୁଁ ନାଇଁ ଜାନି। ବେଶ ମୋର 5 ବର୍ଷର ପରିଶ୍ରମ କେଇ 5 ମିନିଟ୍ ଥି ଖେଲ୍ କରିଦେଇଛେ। ମୌସମରେ ଅଛନ୍, ଯାହା ହେବା ଦେଖାଯିବ, କାଣା କରିପାରମା।